2026 ମସିହା ନୂତନ ବର୍ଷରେ ସମସ୍ତଙ୍କୁ ହୃଦୟଭରା ନମସ୍କାର ଓ ଆମ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ଏହି 2026 ମସିହା ସମସ୍ତଙ୍କ ମନରେ ଶାନ୍ତି, ପ୍ରୀତି ଓ ମୈତ୍ରୀ ଭରି ଦେଉ। ଏହି ଅବସରରେ ଆମ ପରିବାର ତରଫରୁ ବିଧବା ମା'ମାନଙ୍କୁ କିଛି ସମୟ ସେବା କରିବା ପାଇଁ ସୁଯୋଗ ମିଳିଛି, ଯାହାକି ରାବା ଓ ଲିଖିରିଗୁଡ଼ା ଗ୍ରାମର ବିଧବା ମା'ମାନଙ୍କୁ ଛୋଟ ଉପହାର ପ୍ରଦାନ କରୁଛୁ। ଧନ୍ୟବାଦ।